ଭଗବାନ ବିଷ୍ଣୁ ତାଙ୍କର 60ଟି କଳା ରହିଥାଏ, ଆଉ 4ଟି ଏକ୍ସଟ୍ରା ଯୋଉଟା କି ଭଗବାନ କୃଷ୍ଣଙ୍କ ନିକଟରେ ରହିଛି, ତା ହଉଛି ପ୍ରେମ ମାଧୁରୀ, ଲୀଳା ମାଧୁରୀ, ରୂପ ମାଧୁରୀ ଆଉ ବେଣୁ ମାଧୁରୀ। ହଁ, ତ ରୂପ ଗୋସ୍ୱାମୀ ଏ ପ୍ରକାର ବର୍ଣ୍ଣନା କରୁଛନ୍ତି ଯେ ଭଗବାନ କୃଷ୍ଣ ତାଙ୍କର ଏଇ 4ଟି ଗୁଣ ଦ୍ୱାରା ବା 4ଟି ସୌନ୍ଦର୍ଯ୍ୟ ଲୀଳା ମାଧ୍ୟମରେ ସେ ସାରା ଜଗତକୁ ଆକର୍ଷିତ କରିଥାନ୍ତି। ହଁ, ଆଉ ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବାଦନ କରନ୍ତି ତ ସେତେବେଳେ ସେ କେବଳ ବ୍ରଜବାସୀ ମାନଙ୍କୁ ହିଁ ଏଇ ବଂଶୀ ଦ୍ୱାରା ଆକର୍ଷିତ କରନ୍ତି ତାହା ନୁହଁ, ବୃନ୍ଦାବନରେ ଯେତେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଅଛନ୍ତି ସମସ୍ତଙ୍କୁ ସେ ଆକର୍ଷିତ କରି ପକାନ୍ତି। ତ ଭଗବାନ କୃଷ୍ଣ ଯେତେବେଳେ ବଣରେ ସେ ଲୀଳା କରନ୍ତି, ବଣରୁ ଯେତେବେଳେ ଆସନ୍ତି ପୁଣି ଘରକୁ ଫେରି ଆସନ୍ତି, ଯଶୋଦା ମା ଦିନ ସାରା କୃଷ୍ଣଙ୍କୁ ଦେଖିନଥାନ୍ତି। ଆଉ କୃଷ୍ଣଙ୍କୁ ଦେଖିକି ଯଶୋଦା ମା କହନ୍ତି, ଲାଲା ଟିକେ ଚୁମ୍ବନ ଦିଅ। ତ କୃଷ୍ଣ କହନ୍ତି ମୋ ପାଖରେ ସମୟ ନାହିଁ, ବହୁତ କ୍ଳାନ୍ତ ହେଇଯାଇଛି। ହଁ, ତ ଏଇ କଥାରେ ଯେତେ ସବୁ ଗୋପୀମାନେ କହନ୍ତି ଯେ ୟାର ସବୁଠୁ ବଡ଼ ମୂଳ କାରଣ ହଉଛି ସେ ବଂଶୀ। ଏଇ ବଂଶୀକୁ ଭଗବାନ ବାଦନ କରି କରି ବଜେଇ ବଜେଇ ସେ ଏତେ କ୍ଳାନ୍ତ ହେଇଯାଇଥାନ୍ତି ଯେ ମା ଯଶୋଦାଙ୍କୁ ମଧ୍ୟ ସେ ଗୋଟିଏ ଚୁମ୍ବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ। ତେଣୁ ଇଏ ହଉଛି ସବୁଥିର ମୂଳ କାରଣ। ହଁ, ଶ୍ରୀମଦ୍ ଭାଗବତମରେ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଉଛି, ବେଣୁ ଗୀତରେ ଦଶମ ସ୍କନ୍ଧ 21 ନମ୍ବର ଅଧ୍ୟାୟ 9 ନମ୍ବର ଶ୍ଲୋକ। ଗୋପ୍ୟଃ କିମ୍ ଆଚରத் ଅୟಂ କୁଶଳಂ ସ୍ମ ବେଣୁ ଦାମୋଦରାଧର ସୁଧାମ୍ अपि गोपिकानां भुङ्क्ते स्वयं यत् अवशिष्टरसं हृदिन्यो हृष्यत् त्वचोऽश्रु मुमुचुस्तरवो यथार्यः। My dear gopis, what auspicious activities must the flute have performed to enjoy the nectar of Krishna's lips independently and leave only a taste for us gopis, for whom that nectar is actually meant? The forefathers of the flute, the bamboo trees, shed tears of pleasure. His mother, the river on whose bank the bamboo was born, feels jubilation, and therefore her blooming lotus flowers are standing like hair on her body. ତ ଏଇଠି ଗୋପୀମାନେ ସେଇ ବଂଶୀ ପ୍ରତି ଈର୍ଷା କରୁଛନ୍ତି ଯେ ଏଇ ବଂଶୀ କିଭଳି ଭାବରେ ଭଗବାନଙ୍କର ଅଧରାମୃତକୁ ପାନ କରୁଛି, ଆଉ ସେଇ ବଂଶୀର ଯୋଉ ବଂଶଧର ମାନେ ଅଛନ୍ତି ବାଉଁଶ ଗଛ, ତ ସେଇମାନେ କେତେ ମହାଭାଗ୍ୟବାନ ଯେ ଏ ପ୍ରକାର ସନ୍ତାନ ଜନ୍ମ ଦେଇଛନ୍ତି ଯେ କି ସଦା ସର୍ବଦା କୃଷ୍ଣଙ୍କର ଅଧରାମୃତକୁ ପାନ କରୁଛନ୍ତି, ଯାହାକି ଆମ ପକ୍ଷରେ ବଡ଼ କଷ୍ଟଦାୟକ, ଆମକୁ ତାହା ପ୍ରାପ୍ତ ହଉନି। ଏ ପ୍ରକାର ସେମାନେ ଈର୍ଷା କରନ୍ତି ବଂଶୀ ପ୍ରତି। ଆଉ ସେମାନେ ଚିନ୍ତା କରନ୍ତି ଯେ ଏଇ ବଂଶୀ ବାସ୍ତବରେ ପୂର୍ବ ଜନ୍ମରେ ସେ କଣ କରିଛି, କି ତପସ୍ୟା କରିଥିଲା, କୋଉ ପ୍ରକାର କୋଉ କୁଣ୍ଡରେ ସେ ସ୍ନାନ କରିଥିଲା, କୋଉ ଧାମରେ ସେ ବାସ କରିଥିଲା, କୋଉ ପରମ୍ପରା କୋଉ ଗୁରୁଙ୍କ ଠାରୁ ସେ ଦୀକ୍ଷା ନେଇଥିଲା, ଯାହାଦ୍ୱାରା ସେ ଆଜି ଭଗବାନ କୃଷ୍ଣଙ୍କର ଅଧରାମୃତକୁ ପାନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଭଗବାନ କୃଷ୍ଣ କାଳିୟ ଦଳ ଲୀଳା ଯେତେବେଳେ କରୁଛନ୍ତି ସେତେବେଳେ ମଧ୍ୟ କଦମ୍ବ ବୃକ୍ଷକୁ ଯେତେବେଳେ ଚଢିକି ଯାଉଛନ୍ତି, କାହାକୁ ସାଥିରେ ନେଇନାହାନ୍ତି, କିନ୍ତୁ ଜଣକୁ ସାଥିରେ ଧରିକି ଯାଇଛନ୍ତି, ସେ ହଉଛି ବଂଶୀ। ବଂଶୀକୁ ଭଗବାନ ଧରିକି ଯାଇଥିଲେ। ତେଣୁ ସବୁ ଗୋପୀମାନେ, ବିଶେଷ କରି ଶ୍ରୀମତୀ ରାଧାରାଣୀ ଚିନ୍ତା କରୁଛନ୍ତି ଯେ ଏଇ ବଂଶୀ ତ ସବୁ ଲାଭ ଉଠଉଛି, ଆମେ ତ କିଛି ଲାଭ ଉଠେଇ ପାରୁନାହୁଁ। ତେଣୁ ଆମେ ଗୋଟେ ଯୋଜନା କରିବା, କିଭଳି ଭଗବାନ କୃଷ୍ଣଙ୍କର ଏ ବଂଶୀକୁ ଚୋରି କରିଦେବା। ହଁ, ଚୋରି କରିଦେବା, ଯାହାଦ୍ୱାରା ଆଉ ସେ ଲାଭ ଉଠେଇ ପାରିବ ନାହିଁ, ଅର୍ଥାତ୍ ବଂଶୀ ଆଉ ପାଇବନି। ଏଣୁ ରୂପ ଗୋସ୍ୱାମୀ ପାଦ ମଧ୍ୟ ଏଇ କଥାରେ ବର୍ଣ୍ଣନା କରୁଛନ୍ତି ଯେ ଭଗବାନ କୃଷ୍ଣ ଥରେ ସେ ଗୋବର୍ଦ୍ଧନରେ ଏକ କୁଞ୍ଜରେ ଭଗବାନ ରାସଲୀଳା କରିବା ସମୟରେ ସେ ଅନ୍ତର୍ଧ୍ୟାନ ହେଇଯାଇଥିଲେ ରାସସ୍ଥଳୀରୁ। ତାପରେ ତାଙ୍କୁ ଖୋଜି ଖୋଜି ଶ୍ରୀମତୀ ରାଧାରାଣୀ ସେ ରାଧାରାଣୀ ଦେଖିଲେ ଯେ କୃଷ୍ଣ ସେ କଣ କରୁଥିଲେ ନା, ରାସ କ୍ରୀଡ଼ା ସମୟରେ ସେ ଚନ୍ଦ୍ରାବଳୀକୁ ମଝିରେ ମଝିରେ ଚାହୁଁଥିଲେ। ସେଇଥିପାଇଁ ରାଧାରାଣୀ କହିଲେ, ତୁମକୁ କୁଞ୍ଜକୁ ପ୍ରବେଶ ନିଷେଧ। ତ ଭଗବାନ କୃଷ୍ଣ ବହୁତ ଅନୁରୋଧ କଲେ, କିନ୍ତୁ କୁଞ୍ଜ ଭିତରକୁ ପ୍ରବେଶ କରେଇଲେନି। ତାପରେ ସେ ଯାଇକି ବାହାରେ କୁଞ୍ଜରେ ଭଗବାନ କୃଷ୍ଣ ବସି ରହିଲେ ଅଭିମାନ କରିକିରି। ହଁ, ଆଉ ବଡ ଚିନ୍ତିତ ହେଇ ସେ ବସି ରହିଲେ। ତାପରେ କିଛି ସମୟ ଅପେକ୍ଷା କଲା ପରେ ରାଧାରାଣୀ ଭାବିଲେ, ହୁଏତ କୃଷ୍ଣ ପୁଣି ଥରେ ଆସିବେ ଆଉ ମତେ ଆଉ ଥରେ ଅନୁରୋଧ କରିବେ, କାକୁତି ମିନତି। କିନ୍ତୁ ସେଇଠି ବସି ବସି କୃଷ୍ଣ ଚାଲିଗଲେ ଅନ୍ୟ ଆଡେ, କୁଆଡେ ଅନ୍ୟତ୍ର ଚାଲିଗଲେ। ତାପରେ ରାଧାରାଣୀ ଆଉ ସବୁ ସଖୀମାନେ ଯାଇକି ଖୋଜିବା ପାଇଁ ଗଲେ, କୃଷ୍ଣ କୁଆଡେ ଗଲେ। ତ ଅନ୍ୟତ୍ର ଗୋଟେ ସ୍ଥାନକୁ ଯାଇକି କୃଷ୍ଣ ସେଇଠି ଶୋଇ ପଡିଛନ୍ତି। ସତରେ ଶୋଇନାହାନ୍ତି, ସେ କପଟ ନିଦ୍ରାରେ ଶୋଇଛନ୍ତି। ତ ଆଚାର୍ଯ୍ୟ ମାନେ କହୁଛନ୍ତି, ଇଏ କି ପ୍ରକାର କପଟ ନିଦ୍ରା? ଯେ ସଖୀମାନେ ଯେତେବେଳେ ଖୋଜି ଖୋଜି ଯାଇକରି ସମସ୍ତେ ପହଞ୍ଚିଲେ, ତ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ଅଙ୍ଗବସ୍ତ୍ର ସବୁ ପଡିଯାଇଛି ଗୋଟେ ଜାଗାରେ, ଆଉ ମୟୂର ମୁକୁଟ ସବୁ ଗୋଟେ ଜାଗାରେ ପଡିଛି, ଆଉ ସେ ନିଦ୍ରିତ ଅବସ୍ଥାରେ ଶୋଇଛନ୍ତି। ତ ରାଧାରାଣୀ ସଖୀମାନଙ୍କୁ କହୁଛନ୍ତି ଯେ ମୋର ମନରେ ଗୋଟେ ଭାବ ଆସୁଛି। କଣ ନା, ତୁମ ମନରେ କଣ ଭାବ ଆସୁଛି କି? ସଖୀ ମାନଙ୍କୁ ପଚାର ନା, ଆମର ମନରେ କିଛି ଆସୁନି। ନା, ମୋର ମନରେ ଭାବ ଆସୁଛି ଯେ ବର୍ତ୍ତମାନ ହିଁ ଠିକ ସମୟ। ଏଇ କୃଷ୍ଣ ବର୍ତ୍ତମାନ ଶୟନ ଅବସ୍ଥାରେ ଅଛନ୍ତି, ଆଉ ବଂଶୀକୁ ଚୋରି କରିବାର ଇଏ ହଉଛି ସଠିକ ସମୟ। ତେଣୁ ବର୍ତ୍ତମାନ ଆମେ ସେଇ ବଂଶୀକୁ ଚୋରି କରିବା। ତ ରାଧାରାଣୀ କହୁଛନ୍ତି, ଲଳିତେ, ବିଶାଖା, ହଁ, ଚାଲ ତୁମେ ଦୁଇ ଜଣ ଯାଇ କୃଷ୍ଣ ଶ୍ୟାମ ସୁନ୍ଦରଙ୍କର ବଂଶୀକୁ ଚୋରି କର। ତ ଶ୍ୟାମ ସୁନ୍ଦରଙ୍କର ବଂଶୀ ହଜିଗଲା ମାନେ ଆଉ ସେ ଖୋଜି ପାଇବେ ନାହିଁ। ତେଣୁ ତୁମେ ଦୁଇ ଜଣ ଚୋରି କରିକିରି ଆଣିଦିଅ, ତାଙ୍କୁ ଲୁଚେଇ ଦେବା। ତ ଲଳିତା ସଖୀ କହୁଛନ୍ତି ଯେ ରାଧେ, ମୁଁ ଯୁଦ୍ଧ, ବାକ୍ ଯୁଦ୍ଧ ଯଦି ହବ ତାହେଲେ ମୁଁ ହରେଇଦେବି। ବାକ୍ ଯୁଦ୍ଧରେ ମୁଁ ଏକ୍ସପର୍ଟ ଅଛି, କିନ୍ତୁ ଏ ଯୋଉ ବଂଶୀ ଚୋରି କରିବାରେ ମୁଁ ଏକ୍ସପର୍ଟ ନାହିଁ। ବଂଶୀ ଚୋରି କରିପାରିବି ନାହିଁ, କିନ୍ତୁ ବାକ୍ ଯୁଦ୍ଧ ଯଦି କାହା ସହିତ କରିବାର ଅଛି, ମୁଁ ତାକୁ ହରେଇଦେବି। ବିଶାଖା ସଖୀ କହୁଛନ୍ତି ଯେ ମତେ ସାରେ ଗାମା ପାଧା ନିଶା ଏଇଥିରେ ମୁଁ ଏକ୍ସପର୍ଟ ଅଛି। ତେଣୁ ଯଦି ଗାଇବାର ଅଛି କିଛି, ତାହେଲେ ମତେ କୁହ, ମୁଁ ସେଇଥିରେ ହଁ କରିଦେବି। କିନ୍ତୁ ଏ ବଂଶୀ ଚୋରି କରିବା ମୋ ଦ୍ୱାରା ସମ୍ଭବ ନୁହଁ। ନ ହେଇ ଶ୍ୟାମ ସୁନ୍ଦରଙ୍କ ଠାରୁ କିଏ ଚୋରି କରିପାରିବ? ଚିତ୍ରା ସଖୀ କହୁଛନ୍ତି ଯେ କୌଣସି ଯଦି ସୁନ୍ଦର ଚିତ୍ର ଆଙ୍କିବାର ଅଛି, ତାହେଲେ ମୁଁ କରିଦେବି। ହଁ, ମତେ ସେଇଥିରେ ଏକ୍ସପର୍ଟ ଅଛି, ମତେ ଜଣା ଅଛି। କିନ୍ତୁ ଶ୍ୟାମ ସୁନ୍ଦରଙ୍କ ଠାରୁ ବଂଶୀ ଚୋରି କରିବା କାର୍ଯ୍ୟ ମୋ ଦ୍ୱାରା ହେଇପାରିବନି। ତୁଙ୍ଗ ବିଦ୍ୟା କହୁଛନ୍ତି, ଯଦି ତାନପୁରା, ବୀଣା, ସିତାର ଏସବୁ ଯଦି ବଜେଇବାର ଅଛି, ତାହେଲେ ମୁଁ ବଜେଇଦେବି ବହୁତ ଭଲ ରୂପେ, କିନ୍ତୁ ବଂଶୀ ଚୋରି କରିପାରିବି ନାହିଁ। ରାଧାରାଣୀ ପଚାରୁଛନ୍ତି, ଆଉ ବଂଶୀ କିଏ ଚୋରି କରିବ? ତୁମେ ସମସ୍ତେ ଯଦି ମନା କରୁଛ, କରିବ କି? ତ ସମସ୍ତେ କହିଲେ, ଦେଖନ୍ତୁ, କୃଷ୍ଣ ହଉଛନ୍ତି ସବୁଠୁ ବଡ ଚୋର। ସେ ସବୁ କିଛି ଚୋରି କରନ୍ତି। ଦହି ମାଖନ ତ ଚୋରି କରନ୍ତି, ତା ସହିତ ବ୍ରଜବାସୀ ମାନଙ୍କର ମନକୁ ମଧ୍ୟ ଚୋରି କରିକିରି ନେଇଯାଆନ୍ତି। ଏଣୁ ତାଙ୍କୁ, ଭଗବାନଙ୍କୁ ମଦନ ମୋହନ କୁହାଯାଏ। ଅର୍ଥାତ୍ ମଦନ, ଯିଏ କାମଦେବର ମଧ୍ୟ ହୃଦୟକୁ ଚୋରି କରିକି ନିଅନ୍ତି। ଆଉ ସେଇ ମଦନ ମୋହନ କୃଷ୍ଣଙ୍କର ମନକୁ କିଏ ଚୋରି କରନ୍ତି, ଚୋରି କରିକି ନେଇଯାଆନ୍ତି? ମଦନ ମୋହନ ମୋହିନୀ ଶ୍ରୀମତୀ ରାଧାରାଣୀ। ତେଣୁ ସମସ୍ତେ କହିଲେ, "ହେ ରାଧାରାଣୀ, ଆପଣ ହିଁ ତାହା କରିପାରିବେ, ଆଉ କେହି କରିପାରିବେ ନାହିଁ। କାରଣ ଆପଣ ହଉଛନ୍ତି ଏକ ନମ୍ବର ଚୋରଣୀ, ଯିଏକି କୃଷ୍ଣଙ୍କର ମନକୁ ଚୋରି କରିକି ନେଇପାରନ୍ତି।" ହଁ, ତେଣୁ ଶ୍ରୀମତୀ ରାଧାରାଣୀ ଯାଇକି କୃଷ୍ଣଙ୍କର ସେଇ ବଂଶୀକୁ ଚୋରି କରିବା ପାଇଁ ଯିବେ। ତାଙ୍କର କର୍ଣ୍ଣରେ କୁଣ୍ଡଳ, ହାତରେ ଆଭୂଷଣ ସବୁ କିଛି ପିନ୍ଧିଛନ୍ତି। ଏମାନେ ସବୁ ନାଚିବା ପାଇଁ ଲାଗିଲେ। ଆଜି ଆମର କେତେ ବଡ ସୌଭାଗ୍ୟ ଆମେ, କାରଣ ସବୁ ଜୀବନ୍ତ ଆମେ କୃଷ୍ଣଙ୍କର ବଂଶୀ ଚୋରି କରିବା ପାଇଁ ଯିବୁ। କିନ୍ତୁ ଏମାନେ ଯଦି ଶବ୍ଦ କରିବେ, କୃଷ୍ଣ ଉଠି ପଡିବେ। କିନ୍ତୁ କୃଷ୍ଣ କପଟ ନିଦ୍ରାରେ ସବୁ ଦେଖୁଛନ୍ତି। ଧୀରେ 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 ଆଖି ଖୋଲୁଛନ୍ତି, ବନ୍ଦ କରୁଛନ୍ତି, କଣ ଚାଲିଛି ସବୁ ନଜର କରୁଛନ୍ତି। ତ ସଖୀ ମାନେ କହିଲେ, "ତୁମେ ମୋଟେ ଚିନ୍ତା କର ନା ରାଧାରାଣୀ, ଆମେ ସବୁ ବ୍ୟବସ୍ଥା କରିଦବୁ।" ତ ଛୋଟ ଛୋଟ ସବୁ କପଡା ଆଣିଲେ, ପାଉଁଚିରେ ଭିଡି ଦେଲେ, ଯେମିତି ଶବ୍ଦ କିଛି ନହବ। ଆଉ ହାତରେ ଯୋଉ ଅଳଙ୍କାର ଅଛି, ତାକୁ ବି ଭିଡି ଦେଲେ। ସବୁ ସବୁଆଡେ ଦଉଡି ଭିଡି ଦେଲେ, ଯାହାଦ୍ୱାରା ଆଉ ଶବ୍ଦ କିଛି ନହବ। ତ ଧୀରେ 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 ଶ୍ରୀମତୀ ରାଧାରାଣୀ ତାଙ୍କର ଚରଣକୁ ପକେଇକି ଗଲେ କୃଷ୍ଣଙ୍କ ନିକଟକୁ, ଶ୍ୟାମ ସୁନ୍ଦରଙ୍କ ନିକଟକୁ। ଆଉ ଯାଇ କପଟ ନିଦ୍ରାରେ ଶୋଇଛନ୍ତି କୃଷ୍ଣ। ଧୀରେ ଧୀରେ ଟିକେ ଟିକେ ମୁରୁକି ମୁରୁକି ହସୁଛନ୍ତି ମଧ୍ୟ। ତାପରେ ଧୀରେ ସେଇ ବଂଶୀକୁ ଧରି ସଙ୍ଗେ ସଙ୍ଗେ ରାଧାରାଣୀ ଆସିଗଲେ। ତାପରେ କୃଷ୍ଣ ଆହୁରି ଟିକେ ହସିବା ପାଇଁ ଲାଗିଲେ। ଆଖି ବନ୍ଦ ଅଛି, କିନ୍ତୁ ହସୁଛନ୍ତି। ତ ଲଳିତା ଆଉ ବିଶାଖା ସଖୀ କହୁଛନ୍ତି ଯେ ବୋଧ ହୁଏ ଏଇ ବ୍ରଜଧାମରେ ବର୍ତ୍ତମାନ କିଛି ଲୀଳା ହେଲା ଆଉ ସ୍ୱପ୍ନ ଅବସ୍ଥାରେ ସେଇ ଲୀଳା ଦର୍ଶନ କରିକିରି କୃଷ୍ଣ ବୋଧେ ମୃଦୁ ହାସ୍ୟ ଦଉଛନ୍ତି, ହସୁଛନ୍ତି। ଏ ପ୍ରକାର ଲଳିତା ବିଶାଖା କହିକି ତାପରେ ସମସ୍ତେ ଚାଲିଗଲେ। କିଛି ସମୟ ପରେ କୃଷ୍ଣ ଉଠିକିରି ଗଲେ କୁଞ୍ଜକୁ। ଶ୍ରୀମତୀ ରାଧାରାଣୀ ଏକ ସିଂହାସନରେ ବସିଛନ୍ତି କୁଞ୍ଜ ମଧ୍ୟରେ। ଆଉ ଲଳିତାକୁ ସେଇ ବଂଶୀ ଦେଇ ଦେଇଛନ୍ତି, "ଯାଅ, ଆକୁ ଲୁଚେଇକି ରଖିଦିଅ ଏ ବଂଶୀ।" ତାପରେ ଶ୍ୟାମ ସୁନ୍ଦର ଯାଇକି ସେଇଠି ରାଧାରାଣୀଙ୍କୁ ପଚାରିଲେ ଯେ ହେ ରାଧେ, ମୁଁ ତୁମକୁ ଗୋଟେ କଥା ପଚାରିବା ପାଇଁ ଆସିଛି। ଆଉ ଯଦି ତୁମେ ପ୍ରସନ୍ନ ହୁଅ, ତେବେ ମୋର ଯୋଉ ଇଚ୍ଛା ଅଛି ତାହା ପୂରଣ କରିପାର। ତ ଶ୍ରୀମତୀ ରାଧାରାଣୀ କହିଲେ ଯେ ରାଣୀଙ୍କ ଦରବାରରେ ଆପଣଙ୍କୁ ସ୍ୱାଗତ। ଏ ରାଣୀଙ୍କର ଦରବାରରୁ କେହି କେବେ ଖାଲି ହାତରେ ଫେରିଯାଏ ନାହିଁ। ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ତେବେ ମାଗି ପାରନ୍ତି। ଏ ପ୍ରକାର ରାଧାରାଣୀ କହିଲେ। ତ ଶ୍ୟାମ ସୁନ୍ଦର କୃଷ୍ଣ କହିଲେ ଯେ ମୋର ବଂଶୀ ଚୋରି ହେଇଯାଇଛି, କିଏ ନେଇଯାଇଛି ଜଣା ନାହିଁ। ତେଣୁ ଯଦି ତୁମେମାନେ କିଏ ଦେଖିଛ, ବଂଶୀ ପାଇଛ ଯଦି, ମତେ ଟିକେ ଫେରେଇ ଦବ ସେ ବଂଶୀ। ତ ରୂପ ଗୋସ୍ୱାମୀ ପାଦ ଏଇ ଲୀଳାକୁ ସେ ସ୍ୱଚକ୍ଷୁରେ ଦେଖୁଛନ୍ତି ଆଉ ଲେଖୁଛନ୍ତି। ନିଜେ ଲୀଳା ଦେଖୁଛନ୍ତି ଆଉ ଲେଖୁଛନ୍ତି ରୂପ ଗୋସ୍ୱାମୀ। ତ ଏ ପ୍ରକାର ଯେତେବେଳେ କହିଲେ, ରାଧାରାଣୀ ଲଳିତା ସଖୀକୁ ଦେଖିକି କହୁଛନ୍ତି, "ଲଳିତେ, ଏ ବଂଶୀ ମାନେ କଣ? ଇଏ କି ପ୍ରକାର ଜିନିଷ?" ତ ଲଳିତା କହୁଛନ୍ତି, ବଂଶୀ ମାନେ ବୋଧେ କଣ ବାଉଁଶ ଖଣ୍ଡ ହେଇଥିବ ଆଉ ସେଇଥିରେ କିଛି ଛିଦ୍ର ଥାଇପାରେ, ଏ ପ୍ରକାର। ବିଶାଖାକୁ ପଚାରୁଛନ୍ତି, ବଂଶୀ ମାନେ କଣ? ନା, ବଂଶୀ ଏ ଶବ୍ଦ ହିଁ ମୁଁ କେବେ ଶୁଣିନି। ମୋ ଜୀବନରେ ପ୍ରଥମ ଥର ପାଇଁ ଏ ବଂଶୀ ଶବ୍ଦ ମୁଁ ଶୁଣୁଛି। ତ ସିଏ ଏ ପ୍ରକାର କହୁଛନ୍ତି। ତ କୃଷ୍ଣ କହିଲେ, ଦେଖ, ଯଦି ତୁମମାନଙ୍କ ମଧ୍ୟରୁ ମୋର ବଂଶୀକୁ କିଏ ଚୋରି କରିଛ, ତେବେ ଦୟାକରି ଫେରେଇ ଦିଅ। ଲଳିତା ସଖୀ କହିଲେ, ଦେଖ, ଆମେ ଯଦି ଚୋରି କରିଥାନ୍ତୁ, ତାହେଲେ ତ ଦେଇ ଦେଇଥାନ୍ତୁ। ଏଣୁ ଆମେ ଜାଣିନାହୁଁ, ବଂଶୀ ମାନେ ହିଁ କଣ ଜାଣିନାହୁଁ। ତ ଯଦି କୋଉଠି କିଏ ଚୋରି କରିଛି, କୋଉଠି ଅଛି, ଯାଅ ଖୋଜ। କିନ୍ତୁ କୋଉଠି ହେଲେ ମିଳିବ ନାହିଁ। ଏ ବ୍ରଜ ବୃନ୍ଦାବନରେ ଯେକୌଣସି ସ୍ଥାନରେ ଖୋଜିଲେ ମଧ୍ୟ ସେ ବଂଶୀ କିଛି ମିଳିବ ନାହିଁ, ଏଠି ନାହିଁ ଏକା ସେ ବଂଶୀ। ହଁ, ଏ ପ୍ରକାର ତାଙ୍କୁ କହିଲେ। ତାପରେ ଶେଷରେ ଶ୍ରୀମତୀ ରାଧାରାଣୀ ସରି ଭଗବାନ ଶ୍ୟାମ ସୁନ୍ଦର ସେ ତାଙ୍କର ମୟୂର ମୁକୁଟ ପୀତାମ୍ବର ଉତ୍ତରୀୟ ସବୁ କିଛି ରାଧାରାଣୀଙ୍କର ଚରଣରେ ରଖିକି ସେ ରାଧାରାଣୀକୁ ଦଣ୍ଡବତ ପ୍ରଣାମ କରିକିରି ପ୍ରାର୍ଥନା କରିବା ପାଇଁ ଲାଗିଲେ। କହିଲେ, ହେ ରାଧିକେ, ସବୁ ଅପୂର୍ଣ୍ଣ ଇଚ୍ଛାର ପୂରଣ ସେତେବେଳେ ହୁଏ ଯେତେବେଳେ ବଦ୍ଧ ଜୀବ ତୁମର କଳ୍ପ ବୃକ୍ଷ ରୂପୀ ଛତ୍ର ଛାୟାର ଚରଣରେ ବସି ପ୍ରାର୍ଥନା କରେ। ଠିକ ସେଇ ପ୍ରକାର ମୁଁ ପ୍ରାର୍ଥନା କରୁଛି, ହେ ରାଧିକେ, ଯଦି ମୋ ପ୍ରାର୍ଥନାରେ ତୁମେ ପ୍ରସନ୍ନ, ତେବେ ମୋତେ ଆଶୀର୍ବାଦ କରି ଯେପରି ଆଜି ହିଁ ମୁଁ ମୋର ବଂଶୀକୁ ପ୍ରାପ୍ତ କରିଯିବି, କୃପା କର। ହଁ, ଏ ପ୍ରକାର ଶ୍ରୀମତୀ ରାଧାରାଣୀଙ୍କୁ ସ୍ୱୟଂ କୃଷ୍ଣ ପ୍ରାର୍ଥନା କରିବା ପାଇଁ ଲାଗିଲେ। ଆଜି ବି ବ୍ରଜ ବୃନ୍ଦାବନରେ ନିଧିବନରେ ସେବାକୁଞ୍ଜରେ ଏଇ ଲୀଳା ରହିଛି। ବଂଶୀ ଚରଣୀ ଶ୍ରୀ ରାଧା ବିଗ୍ରହ ବର୍ତ୍ତମାନ ମଧ୍ୟ ସେଇଠାରେ ଅଛନ୍ତି। ତେଣୁ ବ୍ରଜବାସୀ ମାନେ କହନ୍ତି, ସାଧାରଣତଃ ଆମର କୃଷ୍ଣ ବଂଶୀ ବାଦନ କରିବା କିଭଳି ଶିଖିଲେ ନା ଶ୍ରୀମତୀ ରାଧାରାଣୀଙ୍କଠୁ ଶିଖିଲେ। ଶ୍ରୀମତୀ ରାଧାରାଣୀ ଶିଖେଇଛନ୍ତି କୃଷ୍ଣଙ୍କୁ କିଭଳି ବଂଶୀ ବାଦନ କରାଯାଏ। ଆଉ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଯେ କେବେ ମୋର ସେ ଦିନ ଆସିବ, ମୋର ଦୁଇ କର୍ଣ୍ଣରେ, ଗୋଟିଏ କର୍ଣ୍ଣରେ ମୁଁ ଭଗବାନ କୃଷ୍ଣଙ୍କର ଯୋଉ ବଂଶୀ ଧ୍ୱନିକୁ ଶ୍ରବଣ କରିବି, ଆଉ ଅନ୍ୟ କର୍ଣ୍ଣରେ ଶ୍ରୀମତୀ ରାଧାରାଣୀଙ୍କର ଚରଣର ଯୋଉ ନୂପୁର ଧ୍ୱନିକୁ ମୁଁ କେବେ ଶ୍ରବଣ କରିବି। ଆଉ ଶ୍ରୀମତୀ ରାଧାରାଣୀଙ୍କର ଏଇ ଯୋଉ ନୂପୁରର ଧ୍ୱନି ଶ୍ୟାମ ସୁନ୍ଦରଙ୍କର ବଂଶୀ ଧ୍ୱନିକୁ ପରାଜିତ କରୁଥିବ, ତାହା ଶୁଣିକରି ମୋର ଏ କର୍ଣ୍ଣ କେତେବେଳେ ତୃପ୍ତ ହବ। ଏ ପ୍ରକାର ରୂପ ଗୋସ୍ୱାମୀ ପାଦ ଚିନ୍ତା କରୁଛନ୍ତି। ସନାତନ ଗୋସ୍ୱାମୀ ପାଦ ଏହାର ଅର୍ଥ ଅନ୍ୟ ଅର୍ଥ କହୁଛନ୍ତି ଯେ ରାଧାରାଣୀ ତାଙ୍କର ସଖୀ ମାନଙ୍କୁ କହୁଛନ୍ତି, ହେ ସଖୀ ମାନେ, ଏ ବଂଶୀର କୁଣ୍ଡଳୀ ବାହାର କର, ତାର ଯୋଉ ଜାତକ, ଜ୍ୟୋତିଷ ପାଖକୁ ଯାଅ, ୟାର ଜାତକ ବାହାର କର, ଇଏ ପୂର୍ବ ଜନ୍ମରେ କଣ ଥିଲା, କି ପ୍ରକାର କର୍ମ କରିଥିଲା, କୋଉଠି ରହୁଥିଲା, ୟାର ପୁରା ଲିଷ୍ଟ ବାହାର କର। ଆମମାନେ ସମସ୍ତେ ତାକୁ ଫଲୋ କରିବା। ସେ ଯୋଉ ପ୍ରକାର ମନ୍ତ୍ର ଜପ କରୁଥିଲା, ଯୋଉଠି ରହୁଥିଲା, ଯାହା ଆଚରଣ କରୁଥିଲା, ଠିକ ସେଇ ପ୍ରକାର ଆମେ ସମସ୍ତେ ଆଚରଣ କରିବା, ପାଳନ କରିବା। ଆଉ ନେକ୍ସଟ ଆର ଜନ୍ମରେ ଆମମାନେ ସମସ୍ତେ ଏଇ ଗୋପୀ ଶରୀରକୁ ତ୍ୟାଗ କରିକି ସବୁ ବଂଶୀ ହେଇଯିବା, ଯାହାଦ୍ୱାରା ଭଗବାନ କୃଷ୍ଣଙ୍କର ଅଧରାମୃତକୁ ଆମେ ସବୁବେଳେ ପାନ କରିପାରିବା। ଏ ପ୍ରକାର ସନାତନ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ତ ଏଇଠି ଆମେ ଦେଖୁଛେ କିଭଳି ଭାବରେ ଭଗବାନ କୃଷ୍ଣ ସେ ସଦା ସର୍ବଦା ବୃନ୍ଦାବନରେ ଲୀଳା କରୁଛନ୍ତି, ଆଉ ଏଇ ରାସ କ୍ରୀଡ଼ା ମାଧ୍ୟମରେ ସେ କିଭଳି ବ୍ରଜବାସୀ ମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ବ୍ରଜ ବୃନ୍ଦାବନରେ ବିଶେଷ କରି ଭଗବାନଙ୍କର ଯୋଉ ନିତ୍ୟ ଲୀଳା ବିଳାସ ହେଇଥାଏ, ପ୍ରତିଦିନ କିଛି ନା କିଛି ଭଗବାନ ନିଶ୍ଚିତ ଭାବରେ ଲୀଳା କରିଥାନ୍ତି, ଯାହାକି ବ୍ରଜବାସୀ ମାନଙ୍କୁ ଆନନ୍ଦ ଦେବା ତାଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଭଗବାନ କୃଷ୍ଣ ଏସବୁ ଯୋଉ ରାକ୍ଷସ ମାନଙ୍କୁ ମାରିଥିଲେ, ଏସବୁ ଭଗବାନ ତାଙ୍କର ଧାମରେ ରହିକି ବି କରିପାରିଥାନ୍ତେ, କିନ୍ତୁ ତାଙ୍କର ଏସବୁ ଲୀଳା ଥିଲା ସବୁ ଗୌଣ ଲୀଳା, ରାକ୍ଷସ ମାନଙ୍କୁ ମାରିବା, କିନ୍ତୁ ମୁଖ୍ୟ ଲୀଳା ଥିଲା ଏଇ ବ୍ରଜବାସୀ ମାନଙ୍କ ସହିତ ଲୀଳା ବିଳାସ କରିବା। ତେଣୁ ଏଇ 5 ପ୍ରକାର ରସ ମାଧ୍ୟମରେ ଭଗବାନ କୃଷ୍ଣ ଯିଏ ଯେଉଁ ପ୍ରକାର ରସରେ ରହିଛନ୍ତି, ସେ ଦାସ୍ୟ ହୁଅନ୍ତୁ, ସଖ୍ୟ ହୁଅନ୍ତୁ, ବାତ୍ସଲ୍ୟ ହୁଅନ୍ତୁ କି ମାଧୁର୍ଯ୍ୟ ହୁଅନ୍ତୁ, ଭଗବାନ କୃଷ୍ଣ ସଦା ସର୍ବଦା ସେଇ ଭକ୍ତମାନଙ୍କୁ ସେଇ ରସ ମାଧ୍ୟମରେ ଆନନ୍ଦ ପ୍ରଦାନ କରୁଛନ୍ତି।